ଜୁଲାଇରୁ ଆମର କୋର୍ସ ସରିଲାଣି ଆଉ ଆମ ଜୁଲାଇରୁ ଆମ ଏକ୍ଜାମ୍ ହେବାର ଥିଲା। ଜୁଲାଇରୁ ଆମେ ଭିସି ସହିତ କଥା ହେବା ପାଇଁ ଲାଗିଛୁ କି ଆମର ଅନଲାଇନ୍ ଏକ୍ଜାମ୍ ହେଉ। ସେ ଇଣ୍ଟେନ୍ସନାଲି ଦେଢ଼ ମାସ ଆମ ଏକ୍ଜାମ୍ ଡିଲେ କଲେ। ଏବେ କଲେଜ ଖୋଲିଲା ପରେ ସେ କହୁଛନ୍ତି ଅଫ୍ଲାଇନ୍ ଏକ୍ଜାମ୍ ଦିଅ। ଯଦି ଆମେ ଅଫ୍ଲାଇନ୍ ଏକ୍ଜାମ୍ ଦେବୁ, ଏବେ ଆମକୁ 2 ମନ୍ଥସ୍ ମିନିମମ୍ ଦରକାର, ବିକଜ୍ ଆମର ବହୁତ ଫାଷ୍ଟ କୋର୍ସ ପ୍ଲସ୍ ଥିଓରି ଓ ପ୍ରାକ୍ଟିକାଲ ଆମକୁ ଦେବାକୁ ପଡ଼ିବ। ଆଉ ଅଲ୍ ଇଣ୍ଡିଆରେ ଯେତେ ଭେଟନାରୀ କଲେଜେସ୍ ଅଛନ୍ତି, ୱେଷ୍ଟ ବଙ୍ଗାଲ, ଗାଡ଼ୱାସୁ, ରାଜସ୍ଥାନ, ଗୁଜରାତ, ସେମାନେ ସମସ୍ତେ ଅନଲାଇନ୍ କରିସାରିଲେଣି। ଆମ କମ୍ପିଟିସନ୍ ଏଇଠିକା ଲୋକ ତ ନୁହଁ, ଆମ କମ୍ପିଟିସନ୍ ଅଲ୍ ଇଣ୍ଡିଆରେ ଅଛି। ତ ଯେତେବେଳେ ଆମେ ଯଦି ଏବେ ଅଫ୍ଲାଇନ୍ ଏକ୍ଜାମ୍ ଦେବା, ତ ଆମେ ପାସ୍ ଆଉଟ୍ ହେବାକୁ 2 to 3 ମନ୍ଥସ୍ ଲେଟ୍ ହୋଇଯିବ। ଆଉ ଆମେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରିବାନି, ଆମେ ଡିଲେ ହୋଇଯିବ, ଆମେ 1 ଇୟର୍ ବ୍ୟାକ୍ ଲାଗିଯିବ। ତ ଆମେ ଚାହୁଁଛୁ ଏବେ ଆମର ଅନଲାଇନ୍ ଏକ୍ଜାମ୍ ହେଉ ଆଉ ଜଲ୍ଦ ସେ ଜଲ୍ଦ ନେକ୍ସଟ ଇୟରକୁ ଆମେ ପ୍ରମୋଟ ହେଉ, ତାକି ଆମେ ପ୍ରାକ୍ଟିକାଲ ଆଟେଣ୍ଡ କରିପାରିବୁ। ଆମ ନେକ୍ସଟ ଇୟର୍ କ୍ଲିନିକାଲ ସେକ୍ସନ୍ ଅଛି, ଆମେ କ୍ଲିନିକରେ ଆମକୁ ସବୁ ଜିନିଷ ଦେଖିବାକୁ ପଡ଼ିବ, ପେସେଣ୍ଟକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଯଦି ଆମେ ଏସବୁ ନ କରିବୁ, ଏବେ ପୁଣି ଥାର୍ଡ ୱେଭ୍ ଆସିବ, ପୁଣି ଅନଲାଇନ୍ ହେବ, ପୁଣି ଆମେ କ୍ଲିନିକ୍ ମିସ୍ କରିଦେବୁ। ତ ଭେଟନାରୀ ପଢ଼ିବାର କିଛି ମାନେ ନହେଲା ଯଦି ଆମେ ଏଇ ଜିନିଷ ସବୁ ନ କରିପାରିଲୁ। ସେଇଥିଲାଗି ଆମେ ଚାହୁଁଛୁ କି ଆମର ଅନଲାଇନ୍ ଏକ୍ଜାମ୍ ହେଉ ଆଉ ନେକ୍ସଟ ଇୟରକୁ ଆମେ ଜଲ୍ଦ ସେ ଜଲ୍ଦ ପ୍ରମୋଟ ହେଉ, ତାକି ଆମେ ପ୍ରାକ୍ଟିକାଲ କରିପାରିବା। ନିଶ୍ଚିତ ଭାବେ ଆମର ଯେବେଠୁ ସରିଲାଣି, ଜୁଲାଇ 22 ତାରିଖରୁ ଆମର ସରିଲାଣି ଏସବୁ ଜିନିଷ। ଆମେ ତାଙ୍କ ସହିତ ପର୍ସନାଲି ଆସିକି ଦେଖା କରିବାକୁ ଚେଷ୍ଟା କଲୁ, ତାଙ୍କ ପାଖକୁ ଗଲୁ, ତାଙ୍କ ଚାମ୍ବର ଭିତରୁ ତାଙ୍କ ସହିତ ଦେଖା କରିବାକୁ ବହୁତ ଚେଷ୍ଟା କରୁଛୁ। କିନ୍ତୁ ଭିସି ଆମକୁ ସିଧାସିଧା କହିଲେ ଯେ ଆମେ ପୋଲିସ ଡାକିବୁ, ତମେ ଚାଲିଯାଅ, ତମେ ଷ୍ଟ୍ରାଇକ୍ କର, ଯାହା କର, ଆମ ସହିତ କିଛି ଫରକ ପଡ଼ୁନି। ତ ଆମେ ଏବେ କାହା ପାଖକୁ ଯିବୁ? ହୁ ଇଜ୍ ରେସ୍ପନ୍ସିବଲ୍ ଫର୍ ଦିସ୍? ସେ ଜଣେ ଭିସି ହେଇଛନ୍ତି ଆଣ୍ଡ ହି ଇଜ୍ ଆନ୍ସରେବଲ୍ ଟୁ ଆସ୍। ତ ଏଇ ମୋମେଣ୍ଟରେ ଯଦି ସେ ଆମକୁ ଆନ୍ସରେବଲ୍ ନୁହଁ, ତମେ କାହା ପାଖକୁ ଯିବୁ? ତ ଏବେ ଆମର ଦାବି ରହିଛି ଯେ ଆମର ଅନଲାଇନ୍ ଏକ୍ଜାମ୍ କରାଯାଉ। ଯଦି ଆମର ଅନଲାଇନ୍ ଏକ୍ଜାମ୍ ନ ହେଇକି ଅଫ୍ଲାଇନ୍ ହେଉଛି, ଆମର କେଉଁ ଛୋଟ କୋର୍ସ ନୁହେଁ, ଆମର 1.5 ମନ୍ଥସ୍ ଲାଗିଯିବ ଏକ୍ଜାମିନେସନ୍। ତ ଏବେ ଆମେ ଚାହୁଁଛୁ ଆମର ଅନଲାଇନ୍ ଏକ୍ଜାମ୍ ହେଉ, ଯେମିତି ଆମେ ସାଙ୍ଗେ ସାଙ୍ଗେ ପାସ୍ ଆଉଟ୍ କରିବୁ ଆଉ ନେକ୍ସଟ ଇୟର୍ ଯିବୁ, ଆମ କ୍ଲିନିକ୍ ଯେମିତି ଆଫେକ୍ଟେଡ଼ ନ ହେବ ଆଣ୍ଡ କେହି ବି ସଫର୍ କରିବେନି ଏଥିପାଇଁ। ଆମର ମ୍ୟାଡ଼ମ୍ ଦାବି ରହିଛି କି ଆମେ ବହୁତ ଦିନଠୁ ଆମର ଡ୍ୟୁ ରହିଲାଣି ଏକ୍ଜାମ୍, ଆମ ତ ଆମର ଅଲରେଡ଼ି ଡିଲେ ହୋଇସାରିଲାଣି। ଆମର ଏତେ ଦିନ ଯେହେତୁ ଆମର ଡିଲେ ହେଲାଣି, ଆମର ପ୍ରାକ୍ଟିକାଲ ସବଜେକ୍ଟ ଗୁଡ଼ାକ କ୍ଲିନିକାଲ ସବଜେକ୍ଟ ଆଗକୁ ଅଛି। ଆମେ ଆମର ଆଗ ବର୍ଷମାନଙ୍କୁ ସ୍କୁଇଜ୍ କରିପାରିବୁନି, ଆମେ ଯଦି ପ୍ରାକ୍ଟିସ୍ ନ କଲୁ ଆମେ ଫିଲ୍ଡରେ କରିବୁ କ'ଣ? ତ ସେଥିପାଇଁ ଆମେ ଡିଲେ ହୋଇସାରିଲାଣି। ଭିସିଙ୍କୁ ଆମେ ସେଥିପାଇଁ କହୁଛୁ କି ଆମର ଅଫ୍ଲାଇନ୍ ଯଦି ଏକ୍ଜାମ୍ ହେଲା, ଆମେ ସେମିଷ୍ଟର ସିଷ୍ଟମ୍ ନୁହଁ, ଆମର ଟୋଟାଲ୍ ଏକ୍ସଟର୍ନାଲ୍ ସିଷ୍ଟମ୍, ଟୋଟାଲି ବର୍ଷେ ମାସ ଦେଢ଼ ମାସ ଆମର ଲାଗିଯିବ ପରୀକ୍ଷା ଦେବା ପାଇଁ, ହୋଲ୍ ସିଲାବସ୍ 1 ଇୟର୍ର ଆମେ ସିଲାବସ୍ କଭର୍ କରିକି ଏକ୍ଜାମ୍ ଦେବୁ। ତ ମାନେ ପୁଣି ଦେଢ଼ ମାସ ଯଦି ଆମେ ଅଫ୍ଲାଇନ୍ ଏକ୍ଜାମ୍ରେ ସିଲାବସ୍ ଦେଲୁ, ତ ଆମର କୋର୍ସ ଅଲରେଡ଼ି ଡିଲେ ହୋଇସାରିଲେ, ଆହୁରି ଡିଲେ ହେବ। ତ ଭିସିଙ୍କୁ ସେଥିପାଇଁ ଆମେ କହୁଛୁ ଅନଲାଇନ୍ ଏକ୍ଜାମ୍ ପାଇଁ। ଅଲରେଡ଼ି ଆମର ପିଲା କରୋନା ପଜିଟିଭ ବାହାରିଛନ୍ତି, କରୋନା ପୋଷ୍ଟ ଡିପ୍ରେସନ୍ରେ ଅଛନ୍ତି। ତ ସେମାନଙ୍କ ପିଲା ସେମାନେ କେମିତି ଆସିକି ଅଫ୍ଲାଇନ୍ ପରୀକ୍ଷାରେ ବସିକି ପରୀକ୍ଷା ଦେଇପାରିବେ? ନିୟରଲି ଆମର 25-30% ପିଲା ଏବେ ସେଇ କରୋନା ପଜିଟିଭ ଅର୍ ପୋଷ୍ଟ ଡିପ୍ରେସନ୍ରେ ଅଛନ୍ତି। ତ ସେତିକି ମାସ୍କକୁ ଆମେ କେବେ ବି ଏକ୍ସକ୍ଲୁଡ଼ କରିପାରିବୁ ନାହିଁ। ତ ସେଥିପାଇଁ ବୋଲି ଆମେ ଏଇଟା ଆମର ଡିମାଣ୍ଡ ରଖିଛୁ କି ଆମକୁ ଅନଲାଇନ୍ ଏକ୍ଜାମ୍ ଏଜ୍ ସୁନ୍ ଏଜ୍ ପସିବୁଲ୍ କରାଯାଉ।